ଶ୍ରୋତାବନ୍ଧୁ, ସମସ୍ତେ କହନ୍ତି ଅତୀତର କଷ୍ଟ ଓ ଯନ୍ତ୍ରଣାକୁ ଭୁଲିଯିବା ଭଲ। ଆପଣମାନେ କୁହନ୍ତୁ ତ, ଅଙ୍ଗେ ନିଭା କଷ୍ଟକୁ କେହି କ'ଣ ଭୁଲିପାରେ? ବରଂ ମୁଁ ଭାବେ ବର୍ତ୍ତମାନର ମୂଲ୍ୟ ଅତୀତ ପାଇଁ ଖୁବ୍ ବଢ଼ିଯାଏ, ନା କ'ଣ କହୁଛନ୍ତି? ଆଜି ଅତୀତକୁ ନେଇ ଏକ ଉପଲବ୍ଧି, ଏକ ଅନୁଭବ, ଏକ ଆବେଗ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ମୋର। କବିତାର ଶୀର୍ଷକ ହେଉଛି ଜୀବିତ ଅତୀତ। ସେଦିନ ତମେ କହିଥିଲ ଅତୀତକୁ ପଛରେ ଛାଡ଼ି ଆଗକୁ ବଢ଼ିବା କଥା, ତାକୁ ଭୁଲିଯିବା କଥା, ଯିଏ ଢାଳୁଥାଏ ଅହରହ ପରାଣରେ ବ୍ୟଥା। ସେଦିନ ତମେ କହିଥିଲ ଅତୀତକୁ ପଛରେ ଛାଡ଼ି ଆଗକୁ ବଢ଼ିବା କଥା, ତାକୁ ଭୁଲିଯିବା କଥା, ଯିଏ ଢାଳୁଥାଏ ଅହରହ ପରାଣରେ ବ୍ୟଥା। ମୋ ମତରେ ଏସବୁ ବାଜେ କଥା, ମୋ ମତରେ ଏସବୁ ବାଜେ କଥା। ଅତୀତ ସର୍ବଦା ଜୀବନ୍ତ ହୋଇପାରେ ନାହିଁ କେବେ ହେଲେ ମୃତ, ହୁଏତ ହୋଇପାରେ ସୁପ୍ତ। ଏଇ ଦେଖ, ତମ ଯିବାର ଦୀର୍ଘ ବର୍ଷ ପରେ ଆଜି ମୋ ସାମ୍ନାରେ ତମେ ଆଉ ହଜିଥିବା ସେଇ ଶ୍ରୀହୀନ ଅତୀତ। ତମ ଯିବାର ଦୀର୍ଘ ବର୍ଷ ପରେ ଆଜି ମୋ ସାମ୍ନାରେ ତମେ ଆଉ ହଜିଥିବା ସେଇ ଶ୍ରୀହୀନ ଅତୀତ। ନିଷ୍କରୁଣ ସକାଳ ସେ ଆସିଥିଲା ଖବର ନେଇ, ତମେ କାଳେ ଧାଇଁଚ ସୁନା ହରିଣ ପାଇଁ, ପୁଣି ବାଟରେ ତୋଳିଚ ଯେତେକ ଜଙ୍ଗଲୀ କଇଁ। ନିଷ୍କରୁଣ ସକାଳ ସେ ଆସିଥିଲା ଖବର ନେଇ, ତମେ କାଳେ ଧାଇଁଚ ସୁନା ହରିଣ ପାଇଁ, ବାଟରେ ତୋଳିଚ ଯେତେକ ଜଙ୍ଗଲୀ କଇଁ। ଆନମନା ପବନ ବୋହି ଆଣୁଥିଲା ଭୁଲିଥିବା ଅତୀତର ଦିନ, ଆନମନା ପବନ ବୋହି ଆଣୁଥିଲା ଭୁଲିଥିବା ଅତୀତର ଦିନ। ବିସ୍ମୃତି ଗର୍ଭରେ ହଜିଛି କେବେଠୁ କେବଳ ତମକୁ ଏକାନ୍ତରେ ଝୁରିବାର ଦିନ। ତମ ମୁହଁ ଆଉ ମନେ ନାହିଁ, ତମ ମୁହଁ ଆଉ ମନେ ନାହିଁ, ତମ କଥା ବି ମନେ ନାହିଁ। ତମ ଗାଁରେ ବୁଲିଥିବା ସେ ନଈ ପଠା ଚାରିପଟେ ଥିବା ବେତ ଆଉ ଲାଜକୁଳି ବଣ, କଣ୍ଟା କୋଳିର ଆଞ୍ଚୁଡ଼ା ବି ମନେ ନାହିଁ। ମନେ ଅଛି ତ ଏକ ଆଉଟା କୋହମିଶା ସ୍ୱର, ମନେ ଅଛି ତ ଏକ ଆଉଟା କୋହମିଶା ସ୍ୱର, ଯାହା ଖୁବ୍ କରୁଣ। ମନେ ଅଛି ପ୍ରସ୍ତ ପ୍ରସ୍ତ କାଗଜରେ ଦୁର୍ଭାଗ୍ୟ ଭୋଗିଥିବା ସମୟର ଯେତେ ସବୁ ଦୈନ୍ୟ, ଓ କେବଳ ତୁମକୁ ପାଇବା ପାଇଁ ମର୍ତ୍ତ୍ୟ ଆକାଶ ପାତାଳର ଯେତେ ସବୁ ଈଶ୍ୱରଙ୍କ ପାଖେ ନୀରବ ଅଧିଆ ଏବଂ ନମ୍ର ନିବେଦନ। କେବଳ ତମକୁ ପାଇବା ପାଇଁ ମର୍ତ୍ତ୍ୟ ଆକାଶ ପାତାଳର ଯେତେ ସବୁ ଈଶ୍ୱରଙ୍କ ପାଖେ ନୀରବ ଅଧିଆ ଓ ନମ୍ର ନିବେଦନ। ମନ୍ଦିର ପାଖ ସେ ପଥୁରିଆ ଗୋଡ଼ି ରାସ୍ତା ପାଖ, ମନ୍ଦିର ପାଖ ସେ ପଥୁରିଆ ଗୋଡ଼ି ରାସ୍ତା ପାଖ ପଦ୍ମ ପୋଖରୀ, ପୁଣି ମୋ ମନରେ ତମ ସ୍ମୃତି ସମ୍ପୂର୍ଣ୍ଣ ଏବେ ଜରାଜୀର୍ଣ୍ଣ, କେବେଠୁ ବି କ୍ଷୁର୍ଣ୍ଣ। ଏବେ ବି ଯଦି ଚାହିଁବ, ଏବେ ବି ଯଦି ଚାହିଁବ ଦେଖିପାରିବ ସେ ପଦୁଅ ପୋଖରୀ ପାଖରେ ସମୟ ତିଆରି ଥିବା ତମ ମୋ ଅଦେଖା ଭଙ୍ଗା ବାଲିଘର, ତା ଉପରେ ଅଦୃଶ୍ୟ ପାଦଚିହ୍ନ ତମ ମୋର। ଅନେକ ବର୍ଷ ପରେ ବି, ଅନେକ ବର୍ଷ ପରେ ଏବେ ବି କେବେ କେବେ, କେବେ କେବେ ଆକାଶରେ ଦିଶେ ଅଶ୍ଳୀଳର ସେ ମ୍ଳାନ କ୍ଳାନ୍ତ ଜହ୍ନ, ପୁଣି ଢାଙ୍କେ ଆଷାଢ଼ର ଭରା ଦୃପ୍ତ ଘନ। ଅନେକ ବର୍ଷ ପରେ ଏବେ ବି କେବେ କେବେ ଆକାଶରେ ଅଦିନରେ ଦିଶେ ଅଶ୍ଳୀଳର ସେ ମ୍ଳାନ କ୍ଳାନ୍ତ ଜହ୍ନ, ପୁଣି ବି ଢାଙ୍କେ ଆଷାଢ଼ର ଭରା ଦୃପ୍ତ ଘନ। ପୁଣି ବି ଢାଙ୍କେ ଆଷାଢ଼ର ଭରା ଦୃପ୍ତ ଘନ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଗୋଟେ କବିତା ଜୀବିତ ଅତୀତ। ଆଜିର ମୋର ଏଇ କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଅନେକ ଧନ୍ୟବାଦ।